आला ठेसी देखो ना मते मो गेटअप कर देला को गेटअप है जे साड़ी ए बाबा रे बढ़िया जे दुआ आइने कि से दसानी भल आइ जे तान ए माई से सेकंड शंख पूजा करिया सबले शंख के पूजा ए काम भीतर जे भाई मुंह भंगी पाइबेनी आलो माउसी ए झुन्नू माउसी तुम नळ फुंका काई लिजिरी फुंकी लिजा ये गुटे रांडरा मते पुरेलानी से पोछा पोछा मारी जाईची किए कथा मारजी ए ठुसी लिजा तो दीपटा कोड गला अबे एटा आनी छी मोर सजाई के कथरे दीप हेलो मु ये दीपटा लगे कोड गला न खाली ए सेइडी सब रखि दे गोटे इधर गंगा सुना कंसारे नागी रांदे ओ रांदे तमे देखा जाउन सत कथा तमे आगो देखा जा हां ठीक सांदै लो झुणा गई यार को देखौ तू दूर आओ रोड के गल्ला हो देखे आसी की तो गल्ला होजी मु आउ आसी की देखुनी यार कोन कहू तम नळ पुका मु पाई धुआटा काई करछो मां आज जानिबे ए बही टाणी जा जे ले जने बही पढ आउ जने पूरा पूजा करो फूल तोली पूजा करना रे पूजा करलेनी बा तुम लेट करछ खुशी तू जाऊन पूजा करियो साड़ी तो पिंधे की पळे आइछु किए किलो भाई तू साड़ी पिंधे की पळे आइछु खुशी ना कोन बा निजे तर आगुआ धोई देची साड़ी जाको भल हम धोई दे हाड़ हम धोई पाइले नहीं देखो हाड़ होई जाई पूरा साटा देई ଟିକେ पूजा तमे बड़ पिलाडा ଟିକେ धूप फूप लगाउ ना से तो अरे धूप लागिबो दे पवन लानी धूप लागिबो केमिति एना के लागी धूप अबे ना कोन धार नै भाई अरे झुणा को भी पिंचाया जाके जीवन जदी मालू साटा गाई के जा दे अबे ना हो नै बे मोरे लिटिया बाबू को तो हां এটা কণা কর এটা ভারুনি এটা কাকু বহিটা আগে পূজা করছি রহিবে বাপু এটা কিয়ে বউ এটা কিয়ে বাপু সিয়া তাকু কিয়ে শাড়ি পিঁধেলা শাড়ি সেই পটକୁ ରଖି ଦେବୁ ଘୋଡାକ এই ଠାକୁରଙ୍କ କତି ରଖ ଯେମିତି ଚଉରା କତିରେ ଆରେ ସେଇ ପଟକୁ ଘୋଡାକ ରଖ ଆଲୋ ପଳସି ତାନେ ଛେତେରା କରି ରଖିଦେ ଖୁସି ଟିକେ ରା ଉଠଉନି लो ଭେଲକାନେ ସେ ଠିଆ ହେଇଛି ତମେ କହିବା ପାଇଁ ଭୁଲି ଯାଉଛ ତ ପୁରା ଏପଟୁ ଚେଣ୍ଡେ ଯାର କୁ ନେଇନି ଏତେ କାଟେ ଟେକା ଟିକେ ଭୋଗ ଥାଳିଟା ତ କରିବି ମତେ କହିଲେ ସିନା କରିବି ମୁଁ ଜାଣିଛି କୋଉଠି ଗୋଟେ ଧୂପଟେ ମୋ ଧୂପଟା ଗଳି କୋଇ ଲାଗିଛି କୋଉଠି ଗଳିଛି ଆଲୋ ଯୋ ପତକାଟା ମତେ ଧୂପ ନେଇଛି ପକେଇଲା ବର୍ଷା ସାନ୍ଦେଇ ଦେଖିକି ଝଲକ ପିନ୍ଧେ ତାକୁ ଭିଡିଓ କରିଛ ଆଗ ଇଏଟା ଦେ ମତେ ଖୁଦୁରୁକୁଣି ବହିଟା ଦେ ଖୁଦୁରୁକୁଣି ନା ଜହ୍ନି ଓଷା ବହି ଏଇଟା ଟିକେ ଖୁଦୁରୁକୁଣି ଓଷା ବହି ଆଣିଛି ମାନେ ଏତେ ଜୋରେ ଧୂଆଁ କରୁଛନ୍ତି ଖୁଦୁରୁକୁଣି ଓଷା ବହି ହଁ ମୁଁ ଏଇଟା ପାଗଳ ନ ଖାଇଲେ ମୁଣ୍ଡ ବୁଦ୍ଧି କିଛି କାମ ଦେନି ହଁ ଠିକ କହିଲା ଖୁଦୁରୁକୁଣି ନା ଜହ୍ନି ଓଷା ବହି ଦେଖ ଦୀପକୁ ଏଇ ଦୀପଟା ଲାଗିବ ହଁ ରାନ୍ଧେ ଏନା ପବନ ହଉନି ଲଗାଇ ଦିଅ ବର୍ଷା ମିଲିଗାଇ ମାରୁଛି ତ ଚଉରା ମୂଳରେ ପୋତି ଦବ ଦିଆସିଲ କୋଡ ଗଲା ଇଏ ବି ଗୋଟେ ଦିଆସିଲ ଆଣିବ ଆମେ ଦିଆସିଲ ନା ମୁଁ କରେ ଦିଆସିଲ ସରିଗଲା ଦିଆସିଲ ସରିଗଲା ତୋର ଗୋଟେ ଦେଲ ଗୋଟେ ଦେ ସେ ଗୋଟେଟା ଦେଲ ଏଇ ଠୁସି ଆନ ଆମେ ସବୁ ବଇଛି ତାର ବସ୍ତାଉ ଜାଣି ଆଣି ଏଇ ସେଇ ଚହୁରା କତି ନେ ଏଠି ଦେ ନା ସେ ଚହୁରା କତି ଥାଉ ଟିକେ ଥାଉ ବସ ଚଢି ଆଉଚି ଆରେ ଦେଇ ଏଉଠୁ ମୁଁ ଦେଇ ଏଟା ବିଞ୍ଚଉଚି ଏଟା ସେ ଦେଇ ଦେବୁ ଦୀପ ଲଗା ନିଏଟା ଲଗେଇବୁ ଦେଲ କଣ ରାନ୍ଧି କହିଲ ଦାନ୍ତରେ ପୁରା ବହଳ ହେଇକି କହିଲେ
ଏଟା ଏଡେ ଛଡେଇଲେ ମାଟି ଖାଉଛି ସାଇଡ କି ଦାନ୍ତରେ ହେଇକି ନା ମାଟି ପୁରା ପୁରା ବଳିଆ ପାହାର ଦେବି ଗୋଡ଼ ସେଇ ହାତ ଫାତକୁ ସାନ ପୁଅ ଦେଖିଦେଲା କହୁଛି ଘୁଟୁରା ଖାଇଦେଲା ସେ ହାତ ଫାତ ଦି ପାହାର ଦେବି ଆଉ ମାଟି ଖାଇବାକୁ ସାହସ କରିବିନି ଜାଣିଲ ଯାଇନ କାଇଁ ଦାନ୍ତରେ ପୁରା ଏମିତି ବସିକିନା ରହିଛି ସିଏ ହସି ଦେଲା ଗଙ୍ଗା ଜଳ ଆଙ୍ଗୁଠିରେ ଛଡେଇ ଦେଲା ବେଳକୁ ତା ଜିଭରେ ବି ନାଗିଛି ସେଠୁ ତା ଦାନ୍ତରୁ ସବୁ ଗଙ୍ଗା ଜଳ ଟା ଫୁଟେଇକି ଆଣିଲୁ ପୁରା ଫୁଟେଇ ଦେ କୋଉଟାରେ ଫୁଟେଇବି ବଡ କାଟିରେ ଦେଲେ ଟିକେ ତୁ ସେଇଟା ଦେଖେଇ ଦେବୁ ଦର ପାଇଲେ ଯିବୁ ଦେଖେଇ ଦେବୁ ଦେଖିକି ଟିକେ ଗଙ୍ଗା ପାଣିଟା କାହିଁ ଫୁଟେଇବ ଆଟା କେମିତି ଠିପିଟାକୁ ଖୋଲିବୁ ଦାଦା ମାରିବ ନାଇଁ ଯା ଆରେ ଫ୍ଲାସ୍ ଟା ବନ୍ଦ କରିଦଉଛି ମୁଁ ପୋକ ଉଡୁଛନ୍ତି ଲାଇଟ୍ ବନ୍ଦ କରିଦଉଛି ଏଇ ପୁଅ ପିଲାଙ୍କୁ ଦଉନ ନହେଲେ ମତେ ଏଇଟା ଇଏ ଲାଗିନି ଯେ ସେ ମାରିବ ନାଇଁ ଯା ଗୋଟେ ଧରିକି ଏମିତି ଇଏ ପୋକରା ଦେଖ ତମେ ପୋକ ଟିକେ ଦେଖ କୋଉରା ହେଇଛି ଫିଟିଲା କାପିରେ ଇଏ କରିଦେଲେ ହେଇଯିବ ପୋକ ଗୁରାକ ଦେଖନ୍ତୁ ଖାଲି ପୋକରା ଉଡିଛି ଆଉ ନାଇଁ ପୋକ ଛଡା ଆଉ କିଛି ନାହିଁ ଏଠି ଆମର ପୂଜା ଚାଲିଛି କି ପୂଜା ଏଟା ନାଇଁ କୁଆଁର ଓଷା କୁଆଁର ଓଷା କୁଆଁର ଓଷା ଜହ୍ନି ଓଷା ଜହ୍ନି ଓଷା ହଁ ଜହ୍ନି ଓଷା ଚାଲି ରହିଛି ପୁରା ନାଁଟା ଜହ୍ନି ଓଷା ହଁ ଜହ୍ନି ଓଷା ଚାଲି ରହିଛି ଆପଣ ମାନେ ଟିକେ ଦେଖନ୍ତୁ ଇଆଡେ କୋଉ ପୂଜା ଚାଲିଛି ଆମ ମୁନାଇ କିଛି କହିବା ନାଗି ଚାହୁଁଛନ୍ତି ପୂଜା ନାଗି ଟିକେ କିଛି କୁହନ୍ତୁ ପୂଜା ଚାଲିଲା ଭାଇ କିଏ ପାଣି ଢାଳିଲା କାର ନଗୁ ଷ୍ଟିଲ୍ ଥାଳିଟା ଦେଇଙ୍କର ଏଇଟା ମୋର ଆଉ ଏଇପଟେ ପିଠା ହଁ ପିଠା ଏଇପଟେ ମୁଁ ଆଣିଛି ଥାଳି ମୋର ପିଠା ନାହିଁ ନିଜେ ଏଇଟା ଆଣିଛି ଖୁସିରେ ଆଣିଛି ଜରିରେ ଦେଖୁନ ଆଉ କେତେ ଥାଳିରେ ଆଣିବା କଥା ଆର ବର୍ଷ କରିଥିଲେ ନା ଦେଲା ମତେ ମୁଁ ଏପଟେ ଭଲସେ ଲଗେଇଦିଏ ମଝିରେ